Hello everyone, Jay Jagannath. Welcome back to me and my family. ଆଶା ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି, ଆନନ୍ଦରେ ମଧ୍ୟ ଅଛନ୍ତି। ଆସନ୍ତୁ ଆଜି ଗୋଟେ ସିମ୍ପଲ୍ ରେସିପିଟେ ଶିଖିବା। ଆପଣମାନେ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, କିନ୍ତୁ ଏ ରେସିପିଟା ଆଜି ଆମ ନାନୀ ବନେଇବେ। ତାଙ୍କର ବହୁତ ସ୍ପେଶିଆଲ୍, ତାଙ୍କ ଛୋଟବେଳୁ ସେ ଖାଇକି ଆସିଛନ୍ତି, ଆମକୁ ମଧ୍ୟ ଏଠି ଖୁଆନ୍ତି। ଦେଖନ୍ତୁ, ଆଜି ନାନୀ ବନେଇବେ ମୁଗ ଡାଲି ବନ୍ଧାକୋବିର ସନ୍ତୁଳା। ସମସ୍ତଙ୍କ ହାତର ସ୍ୱାଦ ନିଆରା ଥାଏ, ସେଥିପାଇଁ ଗୋଟେ ଗୋଟେ ରେସିପି ଏମିତି ଅଛି ଯେ ପର୍ଟିକୁଲାର ମଣିଷର ହାତରୁ ହିଁ ଖାଇଲେ ସେ ଯେମିତି ବି ବନିଥାଉ ଟେଷ୍ଟ ହିଁ ଲାଗେ, କାରଣ ତା ସହିତ ଆମର ଇମୋସନ୍ ଯୋଡ଼ା ହେଇଥାଏ। ସେ ଆମର ସମ୍ପର୍କରେ ଯାହା ବି ଯିଏ ବି ହେଇଥାଉ ନା କାହିଁକି, ନାଇଁ ତା ହାତର ରୋଷେଇଟା ହିଁ ଟେଷ୍ଟ। ସେ ଡିଶ୍ଟା, ସେ ରେସିପିଟା ସେଇ ଲୋକର ପର୍ଟିକୁଲାର, ସେଇ ଲୋକର ହାତରୁ ହିଁ ଟେଷ୍ଟ। ଯେମିତି ମାଆର ସବୁ ରୋଷେଇ ସବୁ ଛୁଆଙ୍କୁ ହିଁ ପସନ୍ଦ ଆସିଥାଏ, ସେମିତି ସମସ୍ତଙ୍କର କିଛି କିଛି ନିଆରା ରେସିପି, ସ୍ପେଶିଆଲ ରେସିପି ଥାଏ। ଏ ରେସିପିଟି ନାନୀଙ୍କର ମମିଙ୍କର ରେସିପି, ଯେଉଁଟାକି ସେ ଛୋଟବେଳୁ ଖାଇ ଖାଇ ଆସିଛନ୍ତି। ମୁଁ ଯେବେ ବି ଏଇଟା ଖାଇଛି ବହୁତ ଟେଷ୍ଟି ଲାଗେ। ନାନୀ ହିଁ ବନାନ୍ତି ଏ ରେସିପିଟି। ଆମେ ଜାଣିଛୁ, ହେଲେ ବି ଶିଖିଲେ ମଧ୍ୟ, କିନ୍ତୁ ସେ ବନେଇଲେ ତାଙ୍କର ଟେଷ୍ଟ ଗୋଟେ ନିଆରା ଲାଗେ। ଏଠି ତେଲ ଦେଇଦେବା, ପଞ୍ଚୁଫୁଟଣ ଦେଇଦେବା। ଏଥିରେ କିଛି ବେଶୀ ୟୁଜ୍ ହୁଏନି, ମୁଗ ଡାଲି ଆଉ ବନ୍ଧାକୋବି। ଏଥିରେ ମୁଖ୍ୟ ହେଲା ରସୁଣ ଛୁଙ୍କ, କିନ୍ତୁ ପଞ୍ଚୁକରେ ଯେହେତୁ ବନଉଛୁ ରସୁଣ ଛୁଙ୍କ ଦେଇନୁ, କାରଣ ସାତ୍ଵିକରେ ବନଉଛୁ। ଏଠି ମୁଗ ଡାଲିକି ଡାଇରେକ୍ଟ ପକାଇ ଭାଜିଦେଲେ। କଞ୍ଚା ଲଙ୍କା ଚାହିଁଲେ ଆପଣ ଅଧିକା ନେଇପାରିବେ, ଟିକେ ରାଗ ଲାଗିଲେ ଆର ଟେଷ୍ଟ ବହୁତ ଭଲ ଲାଗେ। ଯେହେତୁ ସନ୍ତୁଳା ଆଇଟମ୍, ଆଉ କିଛି ବି ପଡ଼ୁନି। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ୟୁଜ୍ ହେଉଛି, ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦେଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଭଲ ଭାବେ ଭାଜି ହେଇଗଲା ପରେ ଡାଲିରେ ଏଠି ପାଣି ଦିଆଯିବ। ଦେଖନ୍ତୁ ବାସ୍ନା ଆସିଲାଣି, ଭଲ ଭାବେ ଏଠି ଭାଜି ମଧ୍ୟ ହେଇଗଲାଣି ତେଲରେ ମୁଗ ଡାଲିଟା। ଆମେ ଏଠି ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇ କିଛି ସମୟ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ବେଶୀ ସିଝିବନି, ଅଧା ହିଁ ସିଝିବ, କାରଣ ଆଉ ବାକି ଆମ କୋବି ସହିତ ଆକୁ ସିଝିବ। ବହୁତ ଟେଷ୍ଟି ଆଇଟମ୍ଟି ବନାନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗେ। ସିମ୍ପଲ୍ ହେଲେ ମଧ୍ୟ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ ଆଉ ଟେଷ୍ଟ ମଧ୍ୟ ଲାଗେ। ଯଦି ଅଫ୍ ସିଜନାଲ୍ ବନ୍ଧାକୋବି ହେଇଥିବ ତାର ବାସ୍ନା ଟିକେ ଅଲଗା ଆସେ, ଟିକେ ଲେଟ୍ ନିଏ। ନହେଲେ ସିଜନ୍ର ଯଦି ବନ୍ଧାକୋବି ବା ପତ୍ରକୋବି ବହୁତ ଟେଷ୍ଟ ଲାଗେ, ଶୀଘ୍ର ହେଇଯାଏ। ଏବେ ଦେଖନ୍ତୁ ନାନୀ ଚେକ୍ କରୁଛନ୍ତି, ଅଧା ଅଧା ସିଝିଛି ଆଉ ଟାଣ ଅଛି। ଏବେ ସେ କ'ଣ କରିବେ ନା ବନ୍ଧାକୋବି ସବୁ ଏଠି ପକାଇଦେବେ। ବନ୍ଧାକୋବିର ତ ବହୁତ କିଛି ରେସିପି ଅଛି, ଯିଏ ଯେଉଁ ପ୍ରକାର ରାନ୍ଧିକିରି ଖାଇପାରିବା। ବହୁତ ଲୋକ ଅଛନ୍ତି ସେମିତି ସିମ୍ପଲ୍ରେ ଭାଜିକି ମଧ୍ୟ ସାଲାଡ଼ରେ ମଧ୍ୟ କଞ୍ଚା ବି ଖିଆଯାଉଛି। ଆମେ ଆଜି ବନ୍ଧାକୋବିର ସନ୍ତୁଳା ବନେଇଛୁ, ମୁଗ ବନ୍ଧାକୋବିର ସନ୍ତୁଳା। ଏବେ ଘାଣ୍ଟି ଦିଆଯିବ। ଘଣ୍ଟା ହେଇଗଲା ପରେ ଲୁଣ ହଳଦୀ ଦିଆ ହେଇକିରି କିଛି ସମୟ ଘୋଡ଼େଇ ଦେବା, ସେଟା ଟିକେ କମିଯିବ। ଲୁଣ ସବୁବେଳେ ବନ୍ଧାକୋବି ଯେତିକି ନେଇଥିବେ ତା ଅଧା ମାପରେ ହିଁ ଲୁଣ ଦେବେ, କାହିଁକିନା ବନ୍ଧାକୋବି ସବୁବେଳେ କମିଯାଏ, ଆପଣମାନେ ତ ଜାଣିଥିବେ ନା। ଆମେ ଏଠି ଟିକେ ଲୁଣ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ହଳଦୀ। ଆଉ କୌଣସି ମସଲା ଗୁଣ୍ଡ ଏଥିରେ ଆଡ଼୍ ହେବନି, ପକା ହେବନି। କେବଳ ମୁଗ ଆଉ ଛୁଙ୍କ ଯେଉଁ ଦିଆହେଲା, ମୁଗ ବନ୍ଧାକୋବିର ବାସ୍ନାରେ ହିଁ ତାର ଟେଷ୍ଟ। ଓ ରସୁଣଟା ମୁଖ୍ୟ ଥାଏ, ହେଲେ ଆମେ ରସୁଣ ଦେଇନୁ। ଆପଣମାନେ ଯଦି ଅଲଗା ସମୟରେ ବନାଉଛନ୍ତି ମୋଷ୍ଟଲି ରସୁଣ ଛେଚିକିରି ଦେବେ, ତା ଚୋପା ଛଡ଼େଇ ନଥିବେ, ତାକୁ ଛେଚିକିରି ଫୁଟଣରେ ପକାଇବେ, ତାପରେ ମୁଗ ଡାଲି ପକାଇ ଭାଜିଦେବେ, ତାପରେ ବନ୍ଧାକୋବି ପକାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଆମର ଘଣ୍ଟା ଘଣ୍ଟି ହେଇଗଲା। ବହୁତ ବଢ଼ିଆ ବାସ୍ନା ଏବେଠୁ ଆସିଲାଣି, ଆଗକୁ ହେଇଗଲା ପରେ ଆହୁରି ବହୁତ ଟେଷ୍ଟ ଲାଗିବ। ଗରମ ଭାତରେ ଏମିତି ଖାଲି ମଧ୍ୟ ଆପଣ ଡାଲି ଦରକାର ନାହିଁ। ଯେଉଁମାନେ ମୋ ପରିକା ଡାଲି ନ ଖାଇଲେ ରହିପାରିବେନି ସେମାନଙ୍କୁ ଡାଲି ଟିକେ ଦରକାର, ନହେଲେ ଖାଲି ଶୁଖିଲା ମଧ୍ୟ ଏମିତି ବହୁତ ବଢ଼ିଆ ଲାଗିବ। ମୁଁ ବେଳେବେଳେ ଟ୍ରାଏ କରିଛି ଶୁଖିଲା ଭାତ ସହିତ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ଗରମ ଥିବ ଯଦି ଆହୁରି ବହୁତ ବଢ଼ିଆ। ଥଣ୍ଡା ହେଇଗଲେ ଟିକେ ଅଲଗା ଟେଷ୍ଟ ଲାଗିବ, ନହେଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ଗରମ ସମୟରେ ବହୁତ ବଢ଼ିଆ ଲାଗେ। ଗରମ ଗରମ ସବୁ ଜିନିଷ ପ୍ରାୟ ଟିକେ ଉଷୁମ ଉଷୁମ ଖାଇଲେ ତା'ର ଟେଷ୍ଟ ବହୁତ ଅଧିକା ଥାଏ। ଆମର ଦେଖନ୍ତୁ କେତେ କମିଗଲା ବନ୍ଧାକୋବି, ବହୁତ ମାନେ ଅଧାରୁ ବି ଅଧା ହେଇଗଲା ବନ୍ଧାକୋବି। ଶୀତ ଦିନ ପରିବା ନା, ପାଣି ଅଂଶ ଅଛି, ପାଣି ଟିକେ ଅଛି। ଏବେ ହାଇ ଫ୍ଲେମ୍ କରିଦେବା, ପାଣି ତକ ମରିଯିବା ପର୍ଯ୍ୟନ୍ତ ଶୁଖିଲା ଶୁଖିଲା ଟିକେ ହେବ, ସନ୍ତୁଳା ଯେହେତୁ। ତାପରେ ଆମେ କାଢ଼ିବା, ଖାଇବା। ଆପଣମାନେ ବି ବନାନ୍ତୁ, ମାନେ ସୁନ୍ଦର ସୁନ୍ଦର ରେସିପି ବନେଇକିରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମର ରେଡ଼ି ହେଇଗଲା ନାନୀଙ୍କ ସ୍ପେଶିଆଲ ମୁଗ ବନ୍ଧାକୋବିର ସନ୍ତୁଳା। କେତେ ସୁନ୍ଦର ଦିଶୁଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ କେବେ ତାଙ୍କର ହାତରୁ ଆଉ କିଛି କିଛି ନୂଆ ନୂଆ ରେସିପି ମଧ୍ୟ ଆଣିବା। ହେଇ ଆସିଲାଣି। ହାଇ ଫ୍ଲେମ୍ରେ ଭାଜିଲେ କ'ଣ କି ତାର ପାଣି ଅଂଶଟା ଶୀଘ୍ର ମରିଯିବ, ତାପରେ ଟିକେ ଭଲ ବାସ୍ନା ମଧ୍ୟ ଆସିବ। ଆଶା ରହୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।